ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଜନଶୁଣାଣି କେନ୍ଦ୍ରରେ ବସ୍ତା ବ୍ଲକ କଂଗ୍ରେସ ପକ୍ଷରୁ ନିମ୍ନମାନର ପୋଲ ନିର୍ମାଣକୁ ବିରୋଧ କରି ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ ଦୀର୍ଘ 2 ବର୍ଷ ଧରି ବସ୍ତା ବାଲିଆପଳା ରାସ୍ତାର ପେଜଗଳାଠାରେ ନିର୍ମାଣାଧୀନ ବ୍ରିଜ୍ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି, ଯାହାକି ବ୍ରିଜ୍ କାମ ଚାଲୁ ରହିଥିଲେ ମଧ୍ୟ ପୂର୍ବରୁ କାମ ହୋଇଥିବା ବ୍ରିଜ୍ର କିଛି ଅଂଶ ଭାଙ୍ଗିଗଲାଣି। ଅନ୍ୟପକ୍ଷରେ ବସ୍ତା ବଜାରକୁ ସଂଯୋଗ କରୁଥିବା ରାସ୍ତାର 2ଟି ପୋଲର କାମ 5-6 ମାସ ହେବ ସରିଯାଇଥିଲେ ମଧ୍ୟ ଅଦ୍ୟାବଧି ରାସ୍ତା ମରାମତି କରାଯାଉନାହିଁ। ତେବେ ନିମ୍ନମାନର କାମ ଅଭିଯୋଗକୁ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଖଣ୍ଡନ କରିଛନ୍ତି। ସେ କହିଛନ୍ତି କାମ ଠିକ୍ ଭାବରେ ଚାଲିଛି, ମାତ୍ର କଣ୍ଟ୍ରାକ୍ଟରମାନଙ୍କ ଷ୍ଟ୍ରାଇକ୍ ପାଇଁ କାର୍ଯ୍ୟ ବିଳମ୍ବ ହୋଇଛି। ତେଣୁ ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ରାସ୍ତା କାମ ଶେଷ କରିବାକୁ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି ବୋଲି ସେ କହିଥିଲେ। ଭାଇ ଆପଣ ନାଁ କ'ଣ? ସୁଧାଂଶୁ ଶେଖର ଜେନା, ବସ୍ତା ଯୁବ କଂଗ୍ରେସ ସଭାପତି। କ'ଣ ସମସ୍ୟା କ'ଣ ରହିଛି, କ'ଣ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ? ଦେଖନ୍ତୁ, ବସ୍ତାରେ ବିଭିନ୍ନ ସମସ୍ୟା ନାହିଁ। ଆଜି ବସ୍ତା ବ୍ଲକ କଂଗ୍ରେସ କମିଟି ସଭାପତି ଏବଂ ତାଙ୍କ ଆମର କର୍ମକର୍ତ୍ତା ସମସ୍ତେ ଆମେ ଯାଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛୁ। ବସ୍ତା ଏବଂ ବାଲିଆପାଳକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା, ରାସ୍ତା ଉପରେ ନିର୍ମାଣାଧୀନ ପେଜଗାଳା ପୋଲ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଉଛି। ଯେଉଁ ଯେଉଁ ଜାଗାରେ ପୋଲ କମ୍ପ୍ଲିଟ୍ ସରିଯାଇଛି ସେଗୁଡ଼ିକ ଅଲରେଡ଼ି ଡେଷ୍ଟ୍ରଏଡ଼୍, ଏବଂ ଯେଉଁଗୁଡ଼ାକ ନିର୍ମାଣ ହୋଇନାହିଁ ସେଗୁଡ଼ାକ ବେପୁରୁଆ ଭାବରେ ବର୍ତ୍ତମାନ ସୁଦ୍ଧା ଠିକାଦାରୀ ସଂସ୍ଥାଙ୍କର ଦେଖା ଦର୍ଶନ ନାହିଁ। ଏକ ଏବଂ ସେହି ବ୍ରିଜ୍ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ମାଣ କରାଯାଇଛି, ତା ବିଭିନ୍ନ ଜାଗାରେ କେଉଁଠି ପକା ଫାଟିଗଲାନି, କେଉଁଠି କଂକ୍ରିଟ୍ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଗଲାନି, ଗୋଟିଏ ପଏଣ୍ଟ ଥିଲା। ଦ୍ୱିତୀୟ ପଏଣ୍ଟ ହେଉଛି, ଗାନ୍ଧୀ ଛକରୁ ବସ୍ତା ସଦର ମହକୁମାକୁ ସଂଯୋଗ କରୁଥିବା ରାସ୍ତା ଉପରେ 2ଟି ପୋଲ ଆଜିକୁ 5-6 ମାସ ହେଲା ନିର୍ମାଣ ସରିଲା ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବସ୍ତା ଯେଉଁ ରାସ୍ତା ଆପ୍ରୋଚ୍ ରୋଡ୍ ତାହା କମ୍ପ୍ଲିଟ୍ ହୋଇପାରୁନାହିଁ। ତୃତୀୟ କଥା, ବସ୍ତା ବଜାରରେ ଯେଉଁ 5-6 ବର୍ଷ ପୂର୍ବେ ଡ୍ରେନେଜ୍ ବ୍ୟବସ୍ଥା କରାହୋଇଥିଲା, ସେ ଡ୍ରେନେଜ୍ ବ୍ୟବସ୍ଥା ବର୍ତ୍ତମାନ ତା କମ୍ପ୍ଲିଟ୍ ହୋଇପାରିଲା ନାହିଁ। ଯେଉଁଠି ଡ୍ରେନେଜ୍ ହୋଇଛି ସେ ଜାଗାରେ ପାଣି ଠିକ୍ ସେ ଭାବରେ ପାସ୍ କରିପାରୁନାହିଁ, ଯାହାଫଳରେ ବିଭିନ୍ନ ପ୍ରକାର କୀଟ ଗୁଡ଼ିକ, ଏ ଯେଉଁ ରୋଗ ନାଶକ କୀଟ ସବୁ ସୃଷ୍ଟି ହେଉଛନ୍ତି, ତାହା ଜନତାଙ୍କର ବିକ୍ଷୋଭମୁଖୀ। ତୃତୀୟ କଥା, ବସ୍ତା ବ୍ଲକରେ ଏପର୍ଯ୍ୟନ୍ତ ସୁଦ୍ଧା କାଳିଆରେ ଯେଉଁ ଯୋଜନାରେ ଯେଉଁମାନେ ସାମିଲ ହୋଇଛନ୍ତି କୃଷକମାନଙ୍କୁ, ବର୍ତ୍ତମାନ କାଳିଆ ଯୋଜନାରେ ତାଙ୍କର ଅର୍ଥ ସେମାନେ ପାଇପାରୁନାହାନ୍ତି। ଚତୁର୍ଥ ପଏଣ୍ଟ, ଆପଣମାନେ ଜାଣନ୍ତି ବସ୍ତାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବସ୍ତା ହସ୍ପିଟାଲରେ ପର୍ଟିକୁଲାର ଜଣେ ଡକ୍ଟର ରୋଗୀମାନଙ୍କୁ ମିସ୍ବିହେଭ୍ କରୁଛନ୍ତି ଏବଂ ହାତ ଉଠାଇବା ପର୍ଯ୍ୟନ୍ତ ଯାଇଛନ୍ତି। ଆମେ ସେହି ଡକ୍ଟରଙ୍କର ଯେ ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି ତାଙ୍କର ତୁରନ୍ତ ଟ୍ରାନ୍ସଫର୍ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛୁ। ଜିଲ୍ଲାପାଳ ମଧ୍ୟ ଏହା CDMOକୁ ଦେଇଛନ୍ତି, ଅନ୍ୟାନ୍ୟ ଅଧିକାରୀମାନଙ୍କୁ ରେଫର୍ କରିଛନ୍ତି। ମୁଁ ମନୋରଞ୍ଜନ ବେହେରା, ଆଷ୍ଟ୍ରାଡ଼ାଇଜୋଡ଼ି ବସ୍ତା। ସାର୍, ଗତକାଲି କଲେକ୍ଟରଙ୍କ ଗ୍ରିଭେନ୍ସରେ କଂଗ୍ରେସ ଦଳ ପକ୍ଷରୁ ଗୋଟେ ଗ୍ରିଭେନ୍ସ ଦିଆଯାଇଛି ଯେ ପେଜଗଳା ଯେଉଁ ନିର୍ମାଣାଧୀନ ପୋଲ ନିମ୍ନମାନର ନିର୍ମାଣ ହେଉଛି ଏବଂ ଯେଉଁ ପ୍ରଥମ ପୋଲଟା ନିର୍ମାଣ ହେଇଛି ସେଥିରେ ତ୍ରୁଟି ଦେଖାଯାଇଛି, ସବୁ ନଷ୍ଟ ହୋଇଗଲାନି ବୋଲି ସେମାନେ ଅଭିଯୋଗ କରିଛନ୍ତି। କ'ଣ ରଖିବେ ପ୍ରତିକ୍ରିୟା? ନାଇଁ, ନିମ୍ନମାନର କାମ ହେଉନାହିଁ, ସବୁ କାମ ଆପଣ ଟେଷ୍ଟ କରିକି ସବୁ ହିସାବରେ ଠିକ୍ ହିସାବରେ କରାହେଉଛି, ବାରମ୍ବାର ମଧ୍ୟ ତାକୁ ପରୀକ୍ଷା କରାହେଉଛି, ଗଭର୍ଣ୍ଣମେଣ୍ଟ ଲେବୋରେଟୋରୀ କରାହେଉଛି। ତେଣୁ ନିମ୍ନମାନର କହିବାଟା ଆଗକୁ ଠିକ୍ ହେବନି। ପୋଲର କୌଣସି କ୍ଷତି ହୋଇନାହିଁ, ପୋଲ ଉପରେ ଯେଉଁ ୱାୟାରିଂ କୋଟ କରାହୋଇଥିଲା ଏଇଟା ଆମେ ପ୍ରଥମ କରିଥିଲୁ ଏବଂ ସଙ୍ଗେ ସଙ୍ଗେ ଗାଡ଼ି ଛାଡ଼ିଥିଲୁ, ବର୍ଷା ଦିନେ ଯେହେତୁ ହେଉଥିଲା ଟ୍ରାଫିକ୍ ବହୁତ ପ୍ରୋବ୍ଲେମ୍ ହେଲା, ତେଣୁ ତାର ଅଳ୍ପ ଅଳ୍ପ ଯେଉଁଟା ୱାୟାରିଂ କୋଟ ଯେଉଁଟା ଆପଣଙ୍କ ରିପ୍ଲେସେବୁଲ ଜିନିଷଟା, ତେଣୁ ସେଇଟା ଆପଣଙ୍କର ଯେଉଁ ଗୋଟେ ଦୁଇଟା ଜାଗାରେ ଯେଉଁଟା ଟିକେ ଟିକେ ଡ୍ୟାମେଜ୍ ହେଇଯିବ ଉପରେ, ସେଇଟା ଆମେ ତାକୁ କାମ ସରିବା ପୂର୍ବରୁ ଆମେ ପୁରାପୁରି ଠିକ୍ ହିସାବରେ ଆମେ କରିକି ଦେବୁ ସେ କାମ। ପୋଲର କୌଣସି କ୍ଷତି ହେଇନି, ପୋଲ କୌଣସି ଅସୁବିଧା ନାହିଁ। ସାର୍, କେବେ ସୁଦ୍ଧା ନିର୍ମାଣ ନିର୍ମାଣ ଆମେ ତ ଟାର୍ଗେଟ୍ ରଖିଥିଲୁ 31/12 ସୁଦ୍ଧା ଆମେ ପୋଲ କମ୍ପ୍ଲିଟ୍ କରିକି ରାସ୍ତା କମ୍ପ୍ଲିଟ୍ କରିକି ଛାଡ଼ିଦେବୁ ବୋଲି ପୁରା କମ୍ପ୍ଲିସନ୍ କରିବୁ, କିନ୍ତୁ କଣ୍ଟ୍ରାକ୍ଟର ମାନେ ଯେହେତୁ ଗୋଟେ ମାସ ହେଲା ଷ୍ଟ୍ରାଇକ୍ କରୁଛନ୍ତି, କୌଣସି କାମ କରୁନାହାନ୍ତି, ତେଣୁ ଆମକୁ ଆଉ ହୁଏତ ଆଉ ଗୋଟେ ମାସ ଅଧିକା ସମୟ ଲାଗିପାରେ, ଜାନୁଆରୀ ସୁଦ୍ଧା ସରିବ ପୁରା ରାସ୍ତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।